ପିଲେ, ଏଇଟା କୋଉ ବହି କହିଲ? ଏଇ ଗପ ବହିରେ ସବୁ ଚିତ୍ର ଦେଇକି ସବୁ ଗପ ଲେଖା ହେଇଛି। ଏଇଥିରେ କେତୋଟି ଗପ ଅଛି କହିପାରିବ? ଏଇଥିରେ 15ଟି ଗପ ଅଛି, ନାଇଁ କି? ଆଚ୍ଛା, ଏଇ 15ଟି ଗପ ପଢିଆ ଏବେ। ପ୍ରଥମ ଗପର ନାଁ କ'ଣ? ଆରମ୍ଭ କରିବା। ଦେଖ, ଏଇ ଯେଉଁ ଚିତ୍ରଟି ଦେଇଛି, ଏଥିରେ କେମିତି ଗୋଟେ ବୁଢ଼ୀଟିଏ ଅଛି। ସେ କେମିତି ବ୍ୟସ୍ତ ହେଇକି ଯାଉଛି। ତାର କ'ଣ ଅସୁବିଧା ହେଇଛି? ଦେଖିବା କ'ଣ ଅସୁବିଧା ହେଇଛି ତାର। ବୁଢ଼ୀଟିଏ ମୂଷା ପାଇଁ ଭାରି ହଇରାଣ ହେଉଥିଲା। ଦିନେ ସେ ମୂଷାକୁ ଧରି ପକାଇଲା। ଦେଖୁଛ ଚିତ୍ରରେ କେମିତି ତାକୁ ଧରି ପକାଇଲା। ତାପରେ ବୁଢ଼ୀ ମୂଷାକୁ ନେଇ କୂଅରେ ଫିଙ୍ଗି ଦେଲା। ଦେଖୁଛ କେମିତି କୂଅରେ ଫିଙ୍ଗି ଦେଇଛି। ତାପରେ ଯେତେବେଳେ ସେ ମୂଷାକୁ କୂଅରେ ଫିଙ୍ଗି ଦେଲା, ମୂଷା କହିଲା, "ବାବାରେ ବୁଢ଼ୀ, ବହୁତ ଗାଧୋଇ ଦେଲୁ।" ତା ତ ମୂଷାକୁ ଭଲ ଲାଗିଲା ନା ଭଲ ଲାଗିଲାନି? ସେ ଖୁସି ହେଲା ନା ମନ ଦୁଃଖ କଲା? ବୁଝିଲ ନା? ତେଣୁ ଯେହେତୁ ମୂଷା ଖୁସି ହେଇକି କହିଲା, "ବାବାରେ ବୁଢ଼ୀ, ବହୁତ।" ଆଚ୍ଛା, ଏଇ ଗପଟିର ନାଁ କ'ଣ? ବଡ଼ ବେଲୁନ। ପଢିବା। ଗୋଲୁ ମେଳା ଦେଖିବାକୁ ଗଲା। ଦେଖୁଛ ଏ ପିଲାଟି, ୟା ନା ଗୋଲୁ। ତାପରେ ସେ ଗୋଟିଏ ବଡ଼ ବେଲୁନ କିଣିଲା। ସେ କ'ଣ କିଣିଲା? ଗୋଟେ ବଡ଼ ବେଲୁନ କିଣିଲା। ତାପରେ ଗୋଲୁ ସେ ବେଲୁନ ସହିତ ଉଡ଼ିବାରେ ଲାଗିଲା। ସେ ବେଲୁନ ଧରିକି ସିଏ ଉଡ଼ିବା ଆରମ୍ଭ କଲା। ତାପରେ ଗୋଟିଏ କାଉ ବେଲୁନ ସହିତ ଧକ୍କା ଖାଇଲା। ବେଲୁନଟି ଫାଟିଗଲା। ତାପରେ କ'ଣ ହେଇଥିବ କହିଲ? ତାପରେ ଗୋଲୁ କବି ତଳେ ପଡ଼ିଯାଇଛି। ନାଇଁ ସାର୍, ପଡ଼ିଯାଇଛି। ତାପରେ ଗୋଲୁ ତଳକୁ ଖସି ପଡ଼ିଲା। ଦେଖିଲ, କିଏ ଖସି ପଡ଼ିଲା? ଠିକ ଅଛି, ତାପରେ ଗପକୁ ଯିବା। ଏଇ ଗପର ନାଁ କ'ଣ? ରୀତାର କଣ୍ଢେଇ। ଯିଏ ଶୋଇଛି ତା ନାଁ କ'ଣ? ଗପ ପଢିଆ। ଆଚ୍ଛା, ରୀତା ନିଘୋଡ଼ ନିଦରେ ଶୋଇ ପଡ଼ିଥିଲା। ତାର କଣ୍ଢେଇଟି ତଳକୁ ଗଡ଼ି ପଡ଼ିଲା। ଦେଖୁଛ, ତା କଣ୍ଢେଇଟି ତଳକୁ ଗଡ଼ି ପଡ଼ିଛି। କଣ୍ଢେଇଟି ରୀତା ପାଖକୁ ଯିବାକୁ ଚାହୁଁଥିଲା। ଦେଖ, କଣ୍ଢେଇଟି ରୀତା ପାଖକୁ ଯିବା ପାଇଁ ହାତ ବଢ଼େଇଛି, ନାଇଁ କି? ତାପରେ ଯେତେବେଳେ କଣ୍ଢେଇଟି ରୀତା ପାଖକୁ ଯିବାକୁ ଚାହୁଁଥିଲା, କ'ଣ ହେଲା ନା ଚୁଟିଆ ମୂଷାଟି ରୀତାକୁ କୁତୁ କୁତୁ କଲା। ରୀତାକୁ କିଏ କୁତୁ କୁତୁ କଲା? ଚୁଟିଆ ମୂଷାଟିଏ ଆସିକି ରୀତାକୁ କୁତୁ କୁତୁ କଲା। ଦେଖୁଛ, କୁତୁ କୁତୁ କରୁଛି ଏଇଠି। ତାପରେ ରୀତା ଉଠି ପଡ଼ିଲା। ରୀତା ଉଠି ପଡ଼ିଲା ପରେ ପୁଣି ଥରେ କଣ୍ଢେଇକୁ ନେଇ ଶୋଇ ପଡ଼ିଲା। ହେଲା, ଭଲ ଲାଗିଲା। ରୀତା ଉଠିଲା ପରେ କ'ଣ କଲା? ରୀତା ପୁଣି କଣ୍ଢେଇକୁ ନେଇକି ଶୋଇଲା। ଆଚ୍ଛା, ବର୍ତ୍ତମାନ ଏଇ ଗପର ନାଁ କ'ଣ? ମିନାର ଘର। ଆଚ୍ଛା, ଏଇ ଯୋଉ ଘରଟି ଦେଖୁଛ, ଏଇ ଘରଟା କାହାର? ପଢିବା। ଘରେ ରହିଛି ତିନୋଟି ବଖରା। ଏଇ ଘରେ ତିନୋଟି ବଖରା ରହିଛି। ଗୋଟିଏ ବଖରାରେ ମୀନା ରହେ। ସେଥିରୁ ଗୋଟିଏ ବଖରାରେ କିଏ ରହେ? ଆଉ ଗୋଟିଏ ବଖରାରେ ବାପା ମା ରହନ୍ତି। ଆଉ ଗୋଟିଏ ବଖରାରେ ଜେଜେବାପା ଆଉ ଜେଜେମା ରହନ୍ତି। କିନ୍ତୁ ପୁଷି ବିଲେଇ ପାଇଁ ବଖରା ନଥାଏ। ବିଚାରୀ କ'ଣ କରିବ? ଏ ବଖରାରୁ ସେ ବଖରା ଯିବା ଆସିବା କରେ। ଆରେ, ବୁଝିପାରିଲ? ତାହେଲେ କାହା ପାଇଁ ବଖରା ନାହିଁ? ପୁଷି ବିଲେଇ ପାଇଁ ବଖରା ନାହିଁ। ଆଚ୍ଛା, ଏଇ ଗପଟିର ନାଁ କ'ଣ? ଦୁଇଟି ପିମ୍ପୁଡ଼ି। ଗୋଟିଏ ନାଲି ଆଉ ଗୋଟିଏ କଳା ପିମ୍ପୁଡ଼ି ଥିଲେ। ଦେଖ, ଗୋଟିଏ ନାଲି ପିମ୍ପୁଡ଼ି, ଗୋଟିଏ କଳା ପିମ୍ପୁଡ଼ି। ନାଲି ପିମ୍ପୁଡ଼ି ଚାଉଳ ଦାନା ଆଣିଲା, କଳା ପିମ୍ପୁଡ଼ି ସେହି ଦାନାକୁ ଚଟାପଟ ଖାଇଦେଲା। ତାପରେ କଳା ପିମ୍ପୁଡ଼ି ଚିନି ଦାନା ଆଣିଲା, ନାଲି ପିମ୍ପୁଡ଼ି ସେହି ଦାନାକୁ ଚଟାପଟ ଖାଇଦେଲା। ତାପରେ କ'ଣ ହେଲା? ଖାଦ୍ୟ ତ କମ୍ ଥିଲା, ତେଣୁ ସେମାନଙ୍କର ପେଟ ପୁରିଲା ନାହିଁ। ନାଲି ପିମ୍ପୁଡ଼ି କ'ଣ ଆଣିଲା ଆଉ କଳା ପିମ୍ପୁଡ଼ି କ'ଣ ଆଣିଲା? ସେଇ ଚାଉଳ ଆଉ ଚିନିରେ ତାଙ୍କ ପେଟ ପୁରିଲା କି? ପେଟ ପୁରିଲା ନାହିଁ। ତେଣୁ ପେଟ ପୁରେଇକି ଖାଇବାକୁ ପଡ଼ିବ, ନାଇଁ କି? ଆଚ୍ଛା, ଏଇ ଗପର ନାଁ କ'ଣ? ଗୁଡ଼ି ଓ ଛେଳି। ପଢିବା। ଗୋଟିଏ ଗୁଡ଼ି ଛିଡ଼ି ଯାଇ ତଳେ ପଡ଼ିଲା। ଦେଖ, ଗୁଡ଼ିଟି ଏଠି ଅଛି, ଆକାଶରୁ ଛିଡ଼ି ଯାଇଛି। ଗୁଡ଼ି କୋଉଠି ଉଡ଼େ? ଆକାଶରେ। ସେ ଗୁଡ଼ି ଛିଡ଼ି ଯାଇ ତଳେ ପଡ଼ିଯାଇଛି। ଯେତେବେଳେ ତଳେ ପଡ଼ିଲା, ତାହା ଆସି ଛେଳି ଶିଙ୍ଗରେ ଗୁଡ଼େଇ ହୋଇଗଲା। ଛେଳି ଦୌଡ଼ିଲା, ଗୁଡ଼ି ଉଡ଼ିଲା। ପିଲାମାନେ ଛେଳି ପଛରେ ଧାଇଁଲେ, ପିଲାଙ୍କ ପଛରେ ଜେଜେ ଧାଇଁଲେ, ଜେଜେଙ୍କ ପଛରେ କୁକୁର ଧାଇଁଲା। ତାପରେ ଛେଳି ଯାଇ ଜେଜେମାଙ୍କ ଦେହରେ ଧକ୍କା ହେଲା, ସୂତା ଛିଡ଼ିଗଲା, ଗୁଡ଼ି ଉଡ଼ିଗଲା। ବୁଝିପାରିଲ? ଗୁଡ଼ିଟି ଆକାଶରେ ଉଡ଼ୁଥିଲା, ଛିଡ଼ିକି ପଡ଼ିଗଲା, ଆସିକି ଛେଳି ଶିଙ୍ଗରେ ଗୁଡ଼େଇ ହେଇଗଲା। ଛେଳି ଧାଇଁଲା, ତା ଶିଙ୍ଗରେ ଲାଗିକି ଗୁଡ଼ିଟା ପଛରେ ଉଡ଼ି ଉଡ଼ି ଯାଉଥିଲା। ତାଙ୍କ ପଛରେ ପିଲାମାନେ ଧାଇଁଲେ, ପିଲାଙ୍କ ପଛରେ କିଏ ଧାଇଁଲେ? ଜେଜେବାପା। ଜେଜେବାପାଙ୍କ ପଛରେ କିଏ ଧାଇଁଲା? ତା ଛେଳି ଆସି କାହା ସହିତ ଧକ୍କା ହେଲା? ଜେଜେମାଙ୍କ ସହିତ। ତାପରେ ସେ ଗୁଡ଼ିଟା ଉଡ଼ିଗଲା ନା ରହିଲା ହେଇଠି? ଉଡ଼ିଗଲା। ସୂତା ଛିଣ୍ଡିଗଲା, ଗୁଡ଼ି ଉଡ଼ିଗଲା, ପୁଣି ଥରେ ଆକାଶକୁ ଉଡ଼ିଗଲା ପବନରେ। ଏଇ ଗପର ନାଁ କ'ଣ? ବେଙ୍ଗ ଖାଇଲା ଚକୋଲେଟ। ପଢିବା। ଏଠି ଦେଖ, କାହା ପାଖରେ ଚକୋଲେଟ ଅଛି? ମାଛି ପାଖରେ। ତେଣୁ ମାଛି ପାଖରେ ଗୋଟେ ଚକୋଲେଟ ଥିଲା। ଚକୋଲେଟ ଦେଖି ବେଙ୍ଗର ଲୋଭ ହେଲା। ଚକୋଲେଟ ଦେଖି କାହାର ଲୋଭ ହେଲା? ଆଉ ବେଙ୍ଗ କହିଲା, ମାଛିରେ ମାଛି, ଚକୋଲେଟ ମତେ ଦେ। ମାଛି କହିଲା, ଜମା ଦେବିନି। ବେଙ୍ଗ ଏଥର ଗୀତ ଗାଇଲା, ଯାଉଛି ଜଣକୁ ଖାଇବି, ମନ ଖୁସିରେ ଡେଇଁବି, ଯାଉଛି ଜଣକୁ ଖାଇବି, ମନ ଖୁସିରେ ଡେଇଁବି। ଏମିତି ଗୀତ କିଏ ଗାଇଲା? ବେଙ୍ଗ। ଏ ଗୀତ ଶୁଣି ମାଛି ଡରିଯିବ ନା ନାହିଁ? ତେଣୁ ବେଙ୍ଗର ଗୀତ ଶୁଣି ମାଛି ଡରିଗଲା। ତାପରେ ସେ ବେଙ୍ଗକୁ ଚକୋଲେଟ ଦେଇଦେଲା। ହେଲା? ଆରେ ବୁଝିଲ? ଚକୋଲେଟ କାହା ପାଖରେ ଥିଲା? ମାଛି ପାଖରେ। ସେ ଚକୋଲେଟ ଦେଖି କାହାର ଲୋଭ ହେଲା? ତାପରେ ବେଙ୍ଗ ତାକୁ ଡରେଇକି ଚକୋଲେଟ ନେଇଗଲା ନା ନାଇଁ? ଡରିଗଲା ନା ନାଇଁ? କିଏ ଡରିଗଲା? ଆଚ୍ଛା, ଏଇ ଗପର ନାଁ କ'ଣ? ବା ବା କେମିତି ମଜା। ପଢିବା। ଭାଲୁ ନଚାଳି ପାଖରେ ଭାଲୁଟିଏ ଥିଲା। ଲୋକଟି ଭଲ ଗୀତ ଗାଉଥିଲା, ଭାଲୁ ବି ବଢ଼ିଆ ନାଚୁଥିଲା। ହେଲେ ତାଙ୍କ ନାଚ ଦେଖିବାକୁ କେହି ଆସୁନଥିଲେ। ଯେତେବେଳେ ତାଙ୍କର ଗୀତ ନାଚ କେହି ଦେଖିବାକୁ ଆସୁନଥିଲେ, ଭାଲୁ ଏଥର ଗାଇବା ଶିଖିଲା, ଭାଲୁ ନଚାଳି ବି ନାଚିବା ଶିଖିଲା। ଯିଏ ନାଚୁଥିଲା ସେ ଗାଇଲା, ଯିଏ ଗାଉଥିଲା ସେ ନାଚିବା ଶିଖିଲା। ତାପରେ ଦୁଇ ଜଣଙ୍କ ନାଚ ଓ ଗୀତ ବଡ଼ ମଜା ଲାଗିଲା। ସଭିଏଁ ଏଥର ସେମାନଙ୍କ ନାଚ ଗୀତ ଦେଖିବାକୁ ଆସିଲେ। ବୋଲେ ଭାଲୁଟା ଗୀତ ଗାଉଥିଲା, ଲୋକଟା ନାଚ କରୁଥିଲା, ତେଣୁ ସମସ୍ତଙ୍କୁ ମଜା ଲାଗିଲା ଦେଖିବାକୁ। ବୁଝିଲ ତ? ତାପରେ କଣ ବୁଝିବା? ଏଇଟା କୋଉ ଗପ? ଭାଲୁର ଚତୁର ପଣିଆ, ନାଇଁ କି? ଚତୁର ପଣିଆ ବୋଲେ ଚାଲାକି, ନାଇଁ କି? ଆଚ୍ଛା, ପଢ଼ିବା। ଭାଲୁ ଆଖୁ ଖାଇବାକୁ ଇଚ୍ଛା କଲା। ସେ ଆଖୁ କିଆରିକୁ ଗଲା। ହେଲେ କିଆରିରେ ଚାଷୀ ଠିଆ ହେଇଥିଲା। କିଆରିରେ କିଏ ଠିଆ ହେଇଥିଲା? ତାପରେ ଚାଷୀ ଯେତେବେଳେ ଥିଲା, ଭାଲୁଟି ଆଖୁ ଖାଇବାର ଉପାୟ ଚିନ୍ତା କଲା। କେମିତି ଆଖୁ ଖାଇବ ବୋଲି ସେ ଚିନ୍ତା କଲା। ସେ ସିଂହ ପରି ଶବ୍ଦ କଲା। ତା ସହ ସିଂହ ଭଳିଆ ଗର୍ଜନ କଲା। ସେଇ ଶବ୍ଦ ଶୁଣି ଚାଷୀଟି ଡରିଗଲା। ସେ ଭାବିଲା, ବୋଧ ହୁଏ ସିଂହ ଆସିଛି। ସେ ସେଠାରୁ ଘରକୁ ଦୌଡ଼ି ପଳାଇଲା। ତାପରେ ଭାଲୁଟି ମନ ଆନନ୍ଦରେ ପେଟ ପୂରାଇ ଆଖୁ ଖାଇଲା। ଭଲ ଲାଗିଲା? ତାପରେ କଣ ବୁଝିବା? ହଉ, ଏଇ ଗପର ନାଁ କ'ଣ? ବଳିଆ। ବଳିଆ କିଏ? କୁକୁରଟେ। ଆଚ୍ଛା, ଦେଖିବା। ହେଲେ ଏଇ ଚିତ୍ରଟିରେ ଯେଉଁ କୁକୁରଟି ଅଛି, ତା ନାଁ କ'ଣ? ବଳିଆ ଖାଇବା ଜିନିଷ ଖୋଜୁଥିଲା। ତାକୁ କେଉଁଠାରେ ଖାଇବାକୁ ମିଳିଲା ନାହିଁ। କାହାକୁ ମିଳିଲା ନାହିଁ? ତାପରେ ସେ ଗୋଟିଏ ଘର ଆଗରେ ଠିଆ ହେଲା। ସୁଯୋଗ ଖୋଜି ଘର ଭିତରକୁ ଗଲା। ଦେଖ, ସେ ଘର ଦୁଆରେ କେମିତି ଠିଆ ହେଇଛି। କେହି ଦେଖୁନାହାନ୍ତି ତାକୁ, ତେଣୁ ସେ ଭିତରକୁ ଯାଉଛି ହେରି। ତାପରେ ଭିତରେ କ'ଣ ହଉଥିଲା? କେକ୍ କଟା ହଉଥିଲା, ନାଇଁ? ଜନ୍ମଦିନ ପାଳନ ହଉଛି। ଭିତରେ ଗୀତ ବାଜୁଥିଲା। ଭିତରେ କ'ଣ ବାଜୁଥିଲା? ଲୋକମାନେ ଘର ସଜେଇବା କାମରେ ଲାଗିଥିଲେ। ଗୋଟିଏ କେକ୍ ଥୁଆ ହେଇଥିଲା। ବଳିଆ କେକ୍ ପାଖକୁ ଗଲା। ଦେଖ, ବଳିଆ କେକ୍ ପାଖକୁ ଯାଇଛି ନା ନାହିଁ? ତାପରେ ବଳିଆ କ'ଣ କରିଥିବ? କେକ୍ ଖାଇ ଦେଇଥିବ। ଆଚ୍ଛା, ଦେଖିବା। ତାପରେ ମନ ଭରି କେକ୍ ଖାଇଲା ଓ ପଦାକୁ ବାହାରିଲା। କିଏ ବଳିଆ? କିଏ? ତେଣୁ ବଳିଆ କୁକୁର କେକ୍ ଖାଇଦେଲା, ନାଇଁ କି? ତା ମନ ଖୁସି ହେଇଗଲା। ଭଲ ଲାଗିଲା? ତାପରେ କଣ ବୁଝିବା? ହଉ, ଏଇ ଗପର ନାଁ କ'ଣ? ରାମର ସାଇକେଲ। ଦେଖ, ରାମ ଖୁବ୍ ଜୋରରେ ସାଇକେଲ ଚଳାଉଥିଲା। ସେ ବଜାର ଭିତରେ ପଶିଲା। ଦେଖ, ବଜାର ଭିତରେ ପଶିଛି ନା? ତାପରେ ଜଳଖିଆ ଦୋକାନୀ ତାକୁ ଅଟକାଇଲା। ରାମ ଅଟକିଲା ନାହିଁ। ଦେଖ, ଜଳଖିଆ ଦୋକାନୀ ତାକୁ ଅଟକେଇବାକୁ କହିଛି, କିନ୍ତୁ ରାମ ରହିଲାନି। ତାପରେ ପାନ ଦୋକାନୀ ତାକୁ ଅଟକାଇଲା। ସେ ଅଟକିଲା ନାହିଁ। ଲୋକମାନେ ଭାବିଲେ, ରାମ ଅଟକୁ ନାହିଁ କାହିଁକି? ଦେଖ, ରାମ ଅଟକୁଛି କି? ପାନ ଦୋକାନୀ ତାକୁ ମନା କରୁଛି, ତଥାପି ସିଏ ମାଡ଼ିକି ପଳାଉଛି, ନାଇଁ କି? ଏତିକି ବେଳେ ପାନ ଦୋକାନୀ ଦେଖିଲା, ରାମର ଜେଜେ ଠେଙ୍ଗା ଧରି ଆସୁଛନ୍ତି। ପାନ ଦୋକାନୀ ବୁଝିଗଲା ଯେ ସେ ରାମ ଉପରେ ରାଗିଛନ୍ତି। କିଏ ରାଗିଛନ୍ତି? କାହାର ଜେଜେ? ଯେହେତୁ ରାମର ଜେଜେ ରାମ ଉପରେ ରାଗିଛନ୍ତି, ତେଣୁ ରାମ ସାଇକେଲ ଧରିକି ଡରିକି ପଳଉଛି, ନା ନାଇଁ? ଆରେ, ବୁଝିହେଲା? ରାମକୁ ଆଗ କିଏ ଅଟକେଇଲା? ରାମ ଅଟକିଲା କି? ତାପରେ କିଏ ଅଟକେଇଲା? ରାମ ଅଟକିଲା କି? ରାମ କାହିଁକି ରହିଲାନି? କାହିଁକି ନା କାଳେ ଜେଜେ ବାଡ଼େଇବେ, ନାଇଁ କି? ଏଇ ଗପର ନାଁ କ'ଣ? ମୂଷା ଓ ହାତୀ। ଦେଖ, ମୋଟା ମୂଷାଟିଏ ବଡ଼ ଅସୁବିଧାରେ ପଡ଼ି ବୁଲୁଥିଲା। ଏତିକି ବେଳେ ତାର ହାତୀ ସହିତ ଭେଟ ହେଲା। ସେ ବୁଲୁ ବୁଲୁ ଗୋଟେ ହାତୀକୁ ଦେଖିଲା। ସେ ଜୀବନରେ ପ୍ରଥମ ଥର ପାଇଁ ହାତୀ ଦେଖୁଥିଲା। ତା ଆଗରୁ ସେ ହାତୀ ଦେଖିନଥିଲା। ଆଗରୁ ହାତୀ ଦେଖିଥିଲା କି? ମୂଷା ପଚାରିଲା, ତୁମର ବୟସ କେତେ? ହାତୀ କହିଲା, 4 ମାସ ହେଲା। ହାତୀକି କିଏ ପଚାରିଲା ବୟସ କଥା? ହାତୀ କ'ଣ କହିଲା? 4 ମାସ, ନାଇଁ କି? ତାପରେ ମୂଷା କହିଲା, ମୁଁ ବି ତ 4 ମାସର ଅଟେ, ହେଲେ ସବୁବେଳେ ଦେହ ଖରାପ ହେଉଛି, ତେଣୁ ମୁଁ ଛୋଟ ହୋଇ ରହିଗଲି। ହାତୀଟା ବଡ଼, ମୂଷାଟା ଛୋଟ, ନା ନାଇଁ? ମୂଷା କ'ଣ 5 ମାସ ହେଇଗଲେ କ'ଣ ହାତୀରୁ ବଡ଼ ହେଇଯିବ କି? ଆରେ, ବୁଝୁଛ ନା ନାଇଁ? ଏଇ ଗପର ନାଁ କ'ଣ? ନୂଆ ଘୁଙ୍ଗୁର। ଥରେ ଝିଅଟିଏ ନୂଆ ଘୁଙ୍ଗୁର ପାଇଲା। ସେ ଘୁଙ୍ଗୁର ପିନ୍ଧି ବୁଲି ବାହାରିଲା। ଝିଅଟି କ'ଣ ପିନ୍ଧି ବୁଲିବାକୁ ବାହାରିଲା? ନୂଆ ଘୁଙ୍ଗୁର। କିନ୍ତୁ କେହି ତା ଘୁଙ୍ଗୁର ଦେଖିଲେ ନାହିଁ କି ପ୍ରଶଂସା କଲେ ନାହିଁ। ସେ ରାଗି ଯାଇ ବାଛୁରୀକୁ ଖୋଲିଦେଲା। ସମସ୍ତେ ଦୌଡ଼ିଲେ। ବୋଇଲେ ଯେତେବେଳେ ତା ଘୁଙ୍ଗୁରର କେହି ପ୍ରଶଂସା କଲେନି, ସେ ପାଖରେ ଗୋଟେ ବାଛୁରୀଟେ ଥିଲା, ସେ ବାଛୁରୀର ପଘାକୁ କ'ଣ କଲା? ଫିଟେଇ ଦେଲା। ତାପରେ ବାଛୁରୀ ଧାଇଁଲା। ଆଉ ବାଛୁରୀ ଯେତେବେଳେ ଧାଇଁଲା, ବାଛୁରୀକି ଡରିକି ସମସ୍ତେ ଦୌଡ଼ିଲେ, ନା ନାଇଁ? ସେଇ ସମୟରେ କ'ଣ ହେଲା? ତା ଆଈର ଘୁଙ୍ଗୁର ଉପରେ ନଜର ପଡ଼ିଲା। କାହା ଆଈର? ଆଈର ଘୁଙ୍ଗୁର ଉପରେ ନଜର ପଡ଼ିଲା। କାହାର ନଜର ପଡ଼ିଲା? ଆଈର। ସେ କହିଲା, ବାଃ, ନୂଆ ଘୁଙ୍ଗୁର ତ! ଝିଅଟି କହିଲା, ଆଗରୁ କାହିଁ କହିଲୁ ନାହିଁ? ମୁଁ ବାଛୁରୀକି ଫିଟେଇ ଦେଲି, ସମସ୍ତଙ୍କୁ ହଇରାଣ କଲି। ତାକୁ ଆଗରୁ କହିଦେଲେ ମୁଁ ବାଛୁରୀ ଫିଟେଇ ଥାନ୍ତି କି ନା ନାଇଁ? ଏଇ ଗପର ନାଁ କ'ଣ? ଭାଲୁର ବାଳ କଟା। ଦେଖ, କେମିତି ଭାଲୁର ବାଳ କଟା ହେଇଛି ଦେଖ। ସେଲୁନରେ, ଜଙ୍ଗଲରେ ଗୋଟେ ସେଲୁନ ଖୋଲା ହେଇଛି, ନାଇଁ? ମାଙ୍କଡ଼ ସେଲୁନଟିଏ ଖୋଲିଲା। ବଣର ଜୀବଜନ୍ତୁମାନେ ବାଳ କାଟିବାକୁ ଆସିଲେ। ଭାଲୁ ମଧ୍ୟ ସେଠାକୁ ଆସି ବାଳ କାଟିଲା। ଦେଖ, ଭାଲୁ କେମିତି ବାଳ କାଟୁଛି। ତାପରେ ସେ ବାଳ କାଟି ସାରି ବୁଲିବାକୁ ବାହାରିଲା। ଗୋଟିଏ ବିଲୁଆ ତାକୁ ଧକ୍କା ଦେଇ ଚାଲିଗଲା। ବିଲୁଆଟା ଛୋଟ, ଭାଲୁଟା ବଡ଼। ହେଲେ ବି ଯେତେବେଳେ ବିଲୁଆ ଭାଲୁକୁ ଧକ୍କା ଦେଇ ଚାଲିଗଲା, ଭାଲୁର ମନ ଦୁଃଖ ହେଲା। ତାପରେ ଭାଲୁ ସହିତ କିଛି କୁକୁର ଭେଟ ହେଲେ। ସେମାନେ ତାକୁ ଦେଖି ଭୁକିବାକୁ ଲାଗିଲେ। ତା ତ ସେ କୁକୁରମାନେ ବି ଭାଲୁକୁ ଜାଣିପାରିଲେନି। ତାପରେ ଭାଲୁ ବୁଝିପାରିଲା ଯେ ସେ ବାଳ କାଟିଥିବାରୁ କେହି ତାକୁ ଚିହ୍ନି ପାରୁନାହାନ୍ତି। ଭାଲୁ ଚୁପଚାପ ଘରକୁ ଚାଲିଗଲା। ତାପରେ କଣ ବୁଝିବା? ହଉ, ଏଇ ଗପର ନାଁ କ'ଣ? ଓଟ ପିଠିରେ ସାପ। ଗୋଟେ ସାପୁଆ କେଳା ଓଟ ପିଠିରେ ଘରକୁ ଫେରୁଥିଲା। ଯାଉ ଯାଉ ବାଟରେ କେଳାର ସାପ ପେଡ଼ିଟି ଖୋଲିଗଲା। ତାପରେ ପେଡ଼ି ଭିତରୁ ସାପ ବାହାରି ପଡ଼ିଲା। ସେ ସଲ ସଲ ହୋଇ ଓଟ ପିଠିକୁ ଚଢ଼ିଗଲା। ଯେତେବେଳେ ଓଟ ପିଠିକୁ ସାପ ଚଢ଼ିଥିବ, ଓଟ ଡରିଥିବ ନା ଡରି ନଥିବ? ଡରି ଯାଇଥିବ। ତେଣୁ ଓଟ ଡରି ଯାଇ ଧାଇଁବାକୁ ଲାଗିଲା। ଗାଡ଼ିରେ ବସିଥିବା ଲୋକମାନେ ତଳକୁ ଖସି ପଡ଼ିଲେ। ତେଣେ ଓଟ ପିଠିରେ ବସିଥିବାରୁ ସାପକୁ ବଡ଼ ମଜା ଲାଗୁଥିଲା, ନା ନାଇଁ? କାହାକୁ ମଜା ଲାଗୁଥିଲା? କାହିଁକି ନା ସେ ଓଟ ପିଠିରେ ବସି ଯାଉଥିଲା ନା। ତାପରେ ଦେଖୁ ଦେଖୁ ଓଟ ତା ଗାଡ଼ି ଠାରୁ ଅଲଗା ହେଇଗଲା। ସେ ଡିଆଁ ଡେଇଁ କରି ସାପକୁ ତଳକୁ ପକାଇଦେଲା। କିଏ ସାପକୁ ତଳକୁ ପକାଇଦେଲା? କେମିତି? ଡିଆଁ ଡେଇଁ କରିକି, ନାଇଁ କି? ତେଣୁ ଲୋକମାନଙ୍କୁ ବି ତଳକୁ ପକାଇଦେଲା, ନାଇଁ କି? ସଇଲା। ଗାଡ଼ିଟା ବି ଭାଙ୍ଗିଦେଲା। ତେଣୁ ଗପ ସବୁ ପଢ଼ିଲ, ମନେ ରଖିଲ, ପଚାରିଲେ କହିପାରିବ। ଭେରି ଗୁଡ୍, ଧନ୍ୟବାଦ। ଜୟ ଜଗନ୍ନାଥ। ଗୋଟେ ତାଳି ମାରିଦିଅ।